ଓଡ଼ିଶା ହୋମ୍ ପ୍ରାଇଭେଟ୍ ଲିମିଟେଡ୍ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ବାଜ୍ୟାପ୍ତି ନିର୍ଦ୍ଦେଶରେ କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଓଡ଼ିଶା ହୋମ୍ ପ୍ରାଇଭେଟ୍ ଲିମିଟେଡ୍ ଚିଟ୍ଫଣ୍ଡ କମ୍ପାନୀର ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଥିବା 18 ଏକର 30 ଡିସିମିଲ୍ ଭୂ ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି ଏହି ସ୍ୱତନ୍ତ୍ର କୋର୍ଟ। ଏଥିସହିତ ବ୍ୟାଙ୍କ ଜମା ଥିବା 887,000 ଟଙ୍କାକୁ ମଧ୍ୟ ବାଜ୍ୟାପ୍ତି ଘୋଷଣା କରିଛନ୍ତି ଅଦାଲତ। ଭୁବନେଶ୍ୱରରେ ଥିଲା ଚିଟ୍ଫଣ୍ଡ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ। ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଆପାର୍ଟମେଣ୍ଟ ଯୋଗାଇ ଦେବାକୁ କହି ଲୋକଙ୍କୁ ଠକିଥିଲା ଏହି ଚିଟ୍ଫଣ୍ଡ କମ୍ପାନୀ। ମୋଟ 153 ଜଣ ଲୋକଙ୍କଠାରୁ 7,54,39,568 ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ଓଡ଼ିଶା ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ତ୍ରିଶତ୍ ଇଷ୍ଟେଟ୍ ଆଣ୍ଡ କନଷ୍ଟ୍ରକ୍ସନ୍ ଲିମିଟେଡ୍ ନାମକ କମ୍ପାନୀ କରି ଲୋକଙ୍କୁ ଠକେଇ କରିବାରେ ସକ୍ଷମ ହୋଇଥିଲେ ଏହି କମ୍ପାନୀ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଜଗଜୀବନ ନାୟକ ଥିବାବେଳେ ସୁମନ୍ତ କୁମାର ଆଚାର୍ଯ୍ୟ ଏବଂ ଶଙ୍କର ପ୍ରସାଦ ପାଣିଗ୍ରାହୀ ନିର୍ଦ୍ଦେଶକ ଥିଲେ। ଏହି କମ୍ପାନୀ ଠକେଇ କରି ନେଇଥିବା ଅଭିଯୋଗ ହେବା ପରେ ଇଡବ୍ଲ୍ୟୁଡି 2018 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ସମ୍ପୃକ୍ତ କମ୍ପାନୀର ସମ୍ପତ୍ତି ଚିହ୍ନଟ କରିବାକୁ 2018 ଡିସେମ୍ବର 15 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। 18 ଏକର 30 ଡିସିମିଲ୍ ଭୂ ସମ୍ପତ୍ତି ଯାହାର ମୂଲ୍ୟ 1,05,92,291 ହେବ ବୋଲି ଆକଳନ କରାଯାଇଛି। ଏହି ଜମିକୁ ସର୍ବସାଧାରଣ ନିଲାମ ଜରିଆରେ ବିକ୍ରି କରି ଲବ୍ଧ ଅର୍ଥ ବ୍ୟାଙ୍କ ଜମା ସହ ମିଶାଇ କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ସରକାରଙ୍କ ପକ୍ଷରୁ ଏହି ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ମହାନ୍ତି। କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ପୂର୍ବରୁ ଅନ୍ୟ 18 ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍।